ବସିବା ଅବସ୍ଥାରେ ଆମେ ଯଦି ବଜ୍ରାସନରେ ବସିପାରିବା ନାହିଁ ତାହେଲେ କେମିତି ବସିବା? ସୁଖାସନରେ ମଧ୍ୟ ଆକୁ ବସିକି କରିପାରିବା। ସୁଖାସନରେ ମୁଁ ଦେଖାଉଛି ଏମିତି ସାଧାରଣ ଭାବରେ ଯେମିତି ଆମେ ବସୁ ଠିକ୍ ସେମିତି ବସିବା, କିମ୍ବା ଆମେ ସିଧାସନରେ ବି ବସିପାରିବା। ବାଁ ଗୁଡ଼କୁ ରଖିବା ଏବଂ ତାପରେ ଡାହାଣ ଗୁଡ଼କୁ ରଖିବା ଏବଂ ହାତକୁ ଧୀରେ ରଖିବା, କାନ୍ଧକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଦୁଇ ହାତକୁ ଆମେ ଦୁଇ ଶରୀର ଦୁଇ ପାଖରେ ରଖିବା, ସିଧା ରହିବ, ଉପରକୁ ରହିବନି କି ତଳକୁ ଆସିବନି, ଏହି ଅବସ୍ଥା ରଖିବା। ବର୍ତ୍ତମାନ ମୁଣ୍ଡକୁ ସିଧା ରଖିବା, ଶ୍ୱାସ ନେବା, ଛାତିକୁ ଫୁଲାଇବା, ପୁଣି ଶ୍ୱାସ ଛାଡ଼ିବା, ଦୁଇ ହାତ ପାପୁଲିକୁ ନେଇ ଆସିବା, ହାତକୁ ଯୋଡ଼ିବାନି ପୁରା। ଏହି ଅଭ୍ୟାସ 10 ଥର ଅଭ୍ୟାସ କରିବା। ଧୀରେ ଧୀରେ ହାତକୁ ଆଣ୍ଠୁ ଉପରେ ରଖିବା ଏବଂ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଦ୍ୱିତୀୟ ଅଭ୍ୟାସକୁ କରିବା। ଦୁଇ ହାତକୁ କାନ୍ଧ ସମାନ୍ତରକୁ ଆଣିବା ଏବଂ କହୁଣୀକୁ ଧରିବା। ଶ୍ୱାସ ଛାଡ଼ି ଆମେ ପ୍ରଥମେ ଡାହାଣ ପଟକୁ ଯିବା, ମୁଣ୍ଡକୁ କିନ୍ତୁ ଡାହାଣକୁ ନେବାରେ, ମୁଣ୍ଡ ସିଧା ରହିବ। ପୁଣି ଶ୍ୱାସ ନେଇ ମଝିକୁ ଆସିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ବାଁ ପଟକୁ ଯିବା, ଶ୍ୱାସ ନେବା ମଝିକୁ ଆସିବା, ପୁଣି ଶ୍ୱାସ ଛାଡ଼ିବା ପଛ ପଟକୁ ଯିବା। ଆମେ କେତେଗୁଡ଼ା ଜିନିଷ ଉପରେ ଧ୍ୟାନ ଦେବା, ଯେମିତିକି ଆଗକୁ ଝୁକିବାନି। ଅଭ୍ୟାସ ଚାଲୁ ରଖିବା ବିଶ୍ୱରଞ୍ଜନ ଭାଇ, ସ୍ୱାତି ଦିଦି, ପୁଣି ଶ୍ୱାସ ଛାଡ଼ିବା, ଶ୍ୱାସ ନେଇ ନେଇ ମଝିକୁ ଆସିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ ଯିବା, ଶ୍ୱାସ ନେଇ ନେଇ ମଝିକୁ ଆସିବା। କିଛି ସମୟ ଅଭ୍ୟାସ କରିବା ପରେ ଆମ ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା, କାନ୍ଧକୁ ସମ୍ପୂର୍ଣ୍ଣ ରୂପରେ ଢିଲା ଛାଡ଼ିଦେବା। ହସ ହସ ମୁହଁ, କାନ୍ଧ ଉପରେ ହୋଇଥିବା ପରିବର୍ତ୍ତନକୁ ଦେଖିବା। ବର୍ତ୍ତମାନ ଆମେ କିଛି ଯୋଗାସନର ଅଭ୍ୟାସ କରିବା। ପ୍ରଥମ ଯୋଗାସନ କରିବା ଉର୍ଦ୍ଧ୍ୱ ହସ୍ତାସନ। ଆମେ କୌଣସି ବି ଆସନରେ, ଧ୍ୟାନ ଆସନରେ ବସିବା, ଯେମିତି ମୁଁ ବସିଛି ସିଦ୍ଧାସନ, ଆଉ ବିଶ୍ୱରଞ୍ଜନ ଭାଇ ବସିଛନ୍ତି ବଜ୍ରାସନରେ। ଆମେ କୌଣସି ବି ଆସନରେ ବସିବା, ଧ୍ୟାନ ଆସନରେ ବସିବା। ଦୁଇ ହାତକୁ ଜଙ୍ଘର ପାଖକୁ ଆଣିବା, ଶ୍ୱାସ ନେଇ ନେଇ କାନ୍ଧ ସମାନ୍ତର ରଖିବା, ପୁଣି ଶ୍ୱାସ ନେଇ ଦୁଇ ପାପୁଲି ସମାନ୍ତର ରହିବ, ଯୋଡ଼ିବ ନାହିଁ, ଏବଂ ଆମର ଧ୍ୟାନ ରହିବ କାନ୍ଧଠୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ, ଅଙ୍ଗୁଳିର ଅଗ୍ରଭାଗ ପର୍ଯ୍ୟନ୍ତ। ହସ ହସ ମୁହଁ ରହିବ, ଉପରକୁ ଯେମିତି ଆମକୁ ଆକାଶକୁ ଛୁଉଁଛି, ଆଙ୍ଗୁଳିର ଅଗ୍ରଭାଗ ଯେମିତି ଆକାଶକୁ ଛୁଉଁଛି ଆମେ ଅନୁଭବ କରିବା। ହସ ହସ ମୁହଁ ରହିବ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ସହିତ ଏ ଅଭ୍ୟାସକୁ କିଛି ସମୟ କରିବା। କାନ୍ଧଠୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ପରିବର୍ତ୍ତନକୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆକୁ ଆମେ 30 ସେକେଣ୍ଡରୁ ଗୋଟେ ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଧରିକି ରଖିପାରିବା। ଧୀରେ ଧୀରେ ହାତକୁ କାନ୍ଧ ସମାନ୍ତରକୁ ଆଣିବା, ପାପୁଲିକୁ ତଳକୁ କରିବା ଏବଂ ଶ୍ୱାସ ଛାଡ଼ି ଛାଡ଼ି ଜଙ୍ଘ ପାଖକୁ ଆଣିବା, ଏବଂ ଦୁଇ ହାତକୁ ଆଣ୍ଠୁ ଉପରେ ରଖିକି କାନ୍ଧକୁ ବିଶ୍ରାମ ଅବସ୍ଥାକୁ ଆଣିବା, କାନ୍ଧକୁ ଢିଲା ଛାଡ଼ିଦେବା। ହସ ହସ ମୁହଁ, ହୋଇଥିବା ପରିବର୍ତ୍ତନକୁ ଦେଖିବା, ଅନୁଭବ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।